ସାଙ୍ଗମାନେ ଆଉ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ ଯେଉଁ ରୋଷେଇ କରିଥିଲି ଏ ମାମାର ବାବାର ଝାଡ଼ାଝାଡ଼ି ଲାଗିଯାଇଛନ୍ତି ଦେଖୁଥାନ୍ତୁ। ମାମା ଏଠି ତଳେ କ'ଣ ଝାଡ଼ାଝାଡ଼ି କରୁଛନ୍ତି ଥୋଇବେ ବୋଲି ବାପା ଦେଖୁଥାନ୍ତୁ ନିଶୁଣି ପକେଇକି ଏଠି ଚଢ଼ିଛନ୍ତି। ଦଉନ ଜଲ୍ଦି ଜଲ୍ଦି ସବୁ କାମ ପୁଣି ଆଉଟା 2ଟା ରୁମ୍ ଅଛି ଆଜି ତ ଲାଗିବି ଆଉ ମୁଁ କାଲି କହିଥିଲି ଯେମିତି ହେଲେ କାଲି ସଫା ହେବ ନା ଶନିବାର ନହେଲେ ନାହିଁ ହେଲେ ବାପା କହିଲେ ହଁ ଲୋ ମା ତୁ ସଫା କରିଛୁ ତୁ କାହିଁ ସେମିତି ହେଉଛୁ କହିଲୁ ବୋଲି ତୁମେ ଅଳିଆ ହେଇକି ଅସନା ହେଇକି ପଡ଼ିଛି ତୁମେ ସଫା କରିବ। ସେଇଥିପାଇଁ ସଫା ହେଇସାରିଲା ପରେ ଡାଲମା ଶାଗ ଭଜା ଶାଗ ପାଇଁ କେତେ ଲାଗିଥିଲା 12:30 ବୁଲାବୁଲି କରିକି ଆଣିଥିଲେ ମାମା। ଆଉ ଡାଲମା ହେଇଛି ଡାଲମା ମାନେ ସାଧା ଡାଲମା ନୁହଁ ବା ଆଇଁଷ ପଡ଼ିକି ହେଇଛି ଆଉ ସାଧା ହେଇଛି ହେଲେ ସାଧା ହେଲେ ମସଲା ପିଆଜ ସବୁ ଛେଚା ଯେମିତି ଦିଆହେଇଥିବ ଆମର ମସଲା କଷା ହେଇକି ନହେଲେ ସେମିତି ଆମ ଖାଇବେନି କେବେ ବି କେହି ବି। ମୁଁ ବି ତାଙ୍କର ହେଇଗଲାଣି ଯେ ମୋତେ ବି ସେ ଭଲ ମସଲା ଦେଇକି ଡାଲମା ଖାଇଲେ ଭଲ ଲାଗୁଛି ଆଉ ସେ ଡାଲମା ବି ମୁଁ ବି ଖାଇପାରିବିନି ସେଇଥିପାଇଁ ମୁଁ ସାଧା ଖାଇଲି। ମାମା ଆଇଁଷ ତାଙ୍କ ପାଇଁ କାଲି ମାଛ ଥିଲା ଯେଉଁ ବଳକା ମାଛ ତାକୁ ଥିଲା ତାକୁ ଭାଜି ଦେଇକି ପୁଣି ସେଥିରେ ମସଲା କଷିକି ପକାଇ ଦେଇଥିଲି। ଆଉ ହେଇସାରିଲା ପରେ ଖାଇ ପିଇକି ଆଉ ଶୋଇବୁ କ'ଣ ନ ଶୋଇକି ଏ ଶାଢ଼ୀଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କୁହ ତ ଭଲ ଲାଗୁଛି କି ନାହିଁ କୁହନ୍ତୁ ହେଲା। ଆଉ ଭଲ ନ ଲାଗିଥିଲେ ବି କହିବେ ଭଲ ଲାଗୁଛି ହେଲା। ଆଉ ସେଇଟା ମୋର ନୁହଁ ବା ମୁଁ ସେମିତି ଖାଲି ତୁମକୁ ପଚାରିଦେଲି ସିଲେଇ ଥିଲା ତ ଅର୍ଡ଼ର ଆସିଥିଲା ସେଇଥିପାଇଁକି ହେଲା। ସେଇ ଶାଢ଼ୀରେ ଫଲ୍ ଲାଗିଛି କେତେ ପ୍ରାଇସ୍ ନେଇଥିବ କୁହ ତ ଆଗରେ ଆଉ ମୋର କ'ଣ ହେଲା ପ୍ରାଇସ୍ କ'ଣ ଆଉ ବ୍ଲାଉଜ୍ଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ଏ ଶାଢ଼ୀଟା ଆଜି ବି ଦେବାର ଥିଲା ସିଲେଇ କରିକି ମାମା ସେଥିପାଇଁ ଜଲ୍ଦି ଜଲ୍ଦି ଆଉ ସ୍ଲିପ୍ରେ ନ ଶୋଇକି ଜଲ୍ଦି ଟିକେ ସିଲେଇ କରିକି ଦେଇଯିବି ବୋଲି ମାମାଙ୍କୁ ବାବା କହିଲେ ଜଲ୍ଦି ଜଲ୍ଦି କରେ ହାତ କାମ ବି କରିଦେ ସବୁ କରିଦେ ଆଜି ଯେମିତି ଦେବୁ ମୋର ବି ଗାଁକୁ ଯିବାର ଅଛି କାମ ଅଛି ଟିକେ ମେଡ଼ିକାଲରେ ସେଇଥିପାଇଁକା ବ୍ଲାଉଜ୍ ସେଠି ଫଲ୍ ଲାଗିଥିଲା ଆହୁରି ପୁଣି ସିଲେଇ ଲେହେଙ୍ଗା ବି ସିଲେଇ ଅଛି ସେଥିପାଇଁ ଯେମିତି କରିକି କାଲି ଯିବି ଗାଁକୁ ପୁଣି ଜଲ୍ଦି ପଳେଇ ଆସିବି ତାପରେ ଆଉ ଥରେ ଗାଁକୁ ଯିବି। ଆଉ କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ କହିବି ଭଲ ଲାଗୁଛି କି ନାହିଁ ବ୍ଲାଉଜ୍ଟା ଆଉ ଶାଢ଼ୀଟା। ଆଉ ଭଲ ନ ଲାଗିଲେ ଚଳିବ ଆମ ପ୍ରତିପର୍ଷଣ ଆସିଲେ ସନ୍ଧ୍ୟାବେଳକୁ ଦେଖୁନାହାନ୍ତି ନେଇକି ଆସିଛନ୍ତି ବା ଖାଲି ସେ ଆସିବେନି କେବେ ବି ଆପଣଙ୍କ ପ୍ରତିପର୍ଷଣ ବାହାରକୁ ଗଲେ